ହସର ଛୋଟିଆ କାଫେ, ସହରର ଏକ ନିରୋଳା କୋଣରେ, ସନବିମ୍ ବ୍ରିଉସ୍ ନାମକ ଏକ ଛୋଟିଆ କାଫେ ଥିଲା। ଏହା ବିଳାସପୂର୍ଣ୍ଣ ନଥିଲା, କେବଳ କିଛି କାଠର ଟେବୁଲ, ହଳଦିଆ ପରଦା, ଏବଂ ସତେଜ କଫିର ବାସ୍ନା ଯାହା ପ୍ରବେଶ କରୁଥିବା ସମସ୍ତଙ୍କୁ ଆପଣାର କରିନେଉଥିଲା। ପ୍ରତିଦିନ ସକାଳେ, ମାଲିକ ଆରବ, କାଉଣ୍ଟରରେ, ଗୋଟିଏ ହସ, ଗୋଟିଏ କୁକି, ଲେଖାଥିବା ଏକ ଜାର୍ ରଖୁଥିଲେ। ଯିଏ ତାଙ୍କୁ ହୃଦୟର ସହିତ ହସୁଥିଲା, ତାକୁ ମାଗଣାରେ ଏକ କୁକି ମିଳୁଥିଲା। ପ୍ରଥମେ, ଲୋକମାନେ ଏହି ଧାରଣାକୁ ଦେଖି ହସୁଥିଲେ। କିନ୍ତୁ ଧୀରେ ଧୀରେ, କିଛି ଯାଦୁକରୀ ଘଟଣା ଘଟିଲା। ବ୍ୟସ୍ତ ଅଫିସ କର୍ମଚାରୀ, କଲେଜ ଛାତ୍ରଛାତ୍ରୀ, ଏବଂ ଏପରିକି ବିରକ୍ତ ବୃଦ୍ଧ ଲୋକମାନେ କେବଳ କଫି ପାଇଁ ନୁହେଁ, ସେହି ଉଷ୍ମ, ଛୋଟିଆ ଆନନ୍ଦର ମୁହୂର୍ତ୍ତ ପାଇଁ ଅଟକିବାକୁ ଲାଗିଲେ। ଦିନେ, ମୀରା ନାମକ ଏକ ଛୋଟ ଝିଅ କାନ୍ଦି କାନ୍ଦି ଆସିଲା। ତାର ବେଲୁନ୍ ଫାଟି ଯାଇଥିଲା। ଆରବ ତାକୁ ଡ୍ରୟରରୁ ଏକ ନୂଆ ବେଲୁନ୍ ଏବଂ ଏକ କୁକି ଦେଇ କହିଲେ, ଚିନ୍ତା କରନା ସୁନା, ହସ କେବେ ଫାଟେ ନାହିଁ। ସେହିଦିନଠାରୁ, ମୀରା ପ୍ରତି ସପ୍ତାହ ଶେଷରେ ଆସି କାଫେ କାନ୍ଥ ପାଇଁ ନୂଆ ନୂଆ ଚିତ୍ର ଆଣିବାକୁ ଲାଗିଲା। ଏକଦା ନୀରବ ଥିବା ଦୋକାନଟି ରଙ୍ଗ ଏବଂ ହସର ଏକ ଗ୍ୟାଲେରୀ ପାଲଟିଗଲା। ବର୍ଷ ବର୍ଷ ପରେ, ଯେତେବେଳେ ଆରବ ବୃଦ୍ଧ ହୋଇ ଅବସର ନେବାକୁ ସ୍ଥିର କଲେ, ପଡ଼ୋଶୀର ଲୋକମାନେ ତାଙ୍କୁ ଆଶ୍ଚର୍ଯ୍ୟ କରିବା ପାଇଁ ଏକାଠି ହେଲେ। ସେମାନେ କାଫେ ସାଇନ୍ର ନାମ ବଦଳାଇ ଦେଇଥିଲେ, ସନବିମ୍ ସ୍ମାଇଲ୍ସ, ଆରବଙ୍କ ଦ୍ୱାରା ପ୍ରତିଷ୍ଠିତ, ଯିଏ ଖୁସି ପାଇଁ କୁକି ବିନିମୟ କରିଥିଲେ। ସେହି ସନ୍ଧ୍ୟାରେ ଆଲୋକ ଝଟକୁଥିଲା ଏବଂ ସମସ୍ତେ ନିଜ ନିଜ କପ୍ କଫି ଉଠାଇଲା ବେଳେ ଆରବ ହସିଲେ। ତାଙ୍କ ପାଇଁ, ଖୁସି ସବୁବେଳେ ପ୍ରସ୍ତୁତ ହେଉଥିଲା। ଗୋଟିଏ ଥରରେ ଗୋଟିଏ ହସ। ଯଦି ଏହି ଭିଡିଓ ଭଲ ଲାଗେ, ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅ।